ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ଜଡ଼ା ବନେଇକଳା ସହର। କେନ୍ଦୁଝର ଜିଲ୍ଲା ଖଣିବହୁଳ ସହର ଜଡ଼ା ବନେଇକଳାରେ ଶ୍ରୀରାମ ନବମୀ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜଡ଼ା ପୌରାଞ୍ଚଳର ଦକ୍ଷିଣମୁଖୀ ହନୁମାନ ମନ୍ଦିର ଓ ବନେଇକଳା ଅଧୀନରେ ଥିବା ପୂର୍ବମୁଖୀ ହନୁମାନ ମନ୍ଦିର ପରିସରରେ 2 ଦିନ ପୂର୍ବରୁ ହରିନାମ ସଂକୀର୍ତ୍ତନ, ପୂଜାବିଧି ଓ ହୋମଯଜ୍ଞର ଆୟୋଜନ କରାଯାଇଥିଲା। 27 ତାରିଖ ସକାଳେ ସଂକୀର୍ତ୍ତନ, ପୂଜାର୍ଚ୍ଚନା ସହିତ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ ଓ ଯଜ୍ଞ ସମାପନ ହୋଇଥିଲା। ଏହାପରେ ନଗର ପରିକ୍ରମା ଶୋଭାଯାତ୍ରା କରାଯାଇଥିଲା। ଜଡ଼ା ପୌରାଞ୍ଚଳର ବିଭିନ୍ନ ୱାର୍ଡରୁ ଆସିଥିବା ଆଠଟି ମହିଳା ଗ୍ରୁପ ଓ ଛଅଟି ପୁରୁଷ ଆଖଡ଼ା ଦଳ ନିଜ କଳା ପ୍ରଦର୍ଶନ କରିଥିଲେ। ଶୃଙ୍ଖଳା ଦୃଷ୍ଟିରୁ ଜଡ଼ା ସହରର ବିଭିନ୍ନ ଛକମାନଙ୍କରେ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ସିସିଟିଭି କ୍ୟାମେରା ଲଗାଯାଇଥିଲା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭକ୍ତମାନଙ୍କୁ ଘୋଳ ଦହି, ପଣା, ତରଭୁଜ ସରବତ ଆଦି ବଣ୍ଟା ଯାଇଥିଲା। ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ଉମାକାନ୍ତ ପରିଡ଼ା, ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା, ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ, ତେଲକୋଇ ବିଧାୟକ ଫକୀରମୋହନ ନାୟକ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସୁଖଦେବ ମହାନ୍ତ, କେନ୍ଦୁଝର ସାଂସଦଙ୍କ ପ୍ରତିନିଧି ଜଡ଼ା ଅଗନୁଚରଣ ମହାନ୍ତ, ସୁରେଶ ପଲେଇ, ଯୁବ ସାମ୍ବାଦିକ ଗଣେଶ୍ୱର ପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ଘନଶ୍ୟାମ ମହାନ୍ତ, ଜଡ଼ାନଗର ସଭାପତି ତଥା ଉତ୍କଳ ଗୋପାଳ ସମାଜର ମୁଖ୍ୟ ଉପଦେଷ୍ଟା ଶ୍ରୀ ରଞ୍ଜିତ ମହାକୁଡ଼, ଆଶାର ଦ୍ୱାର ଫାଉଣ୍ଡେସନ ନିର୍ଦ୍ଦେଶକ ବିଜୟ ମହାକୁଡ଼, ସମାଜସେବୀ ସଞ୍ଜୟ ପାତ୍ର ତତ୍ତ୍ୱାବଧାନରେ ଏହି ରାମ ନବମୀ ଉତ୍ସବ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏହି ଭବ୍ୟ ଶୋଭାଯାତ୍ରାରେ 60,000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିବା ବେଳେ ଜଡ଼ା ସହର ଜନସମୁଦ୍ରରେ ପରିଣତ ହୋଇଥିଲା। ଜୟ ଶ୍ରୀରାମ ନାମରେ ସମଗ୍ର ଜଡ଼ା ସହର ମୁଖରିତ ହୋଇଉଠିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜଡ଼ା ରାମନବମୀ ଉତ୍ସବର ସିଧା ପ୍ରସାରଣ ଦେଖିବା ସହିତ ସମସ୍ତ ରାମ ଭକ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଓ ସମସ୍ତ ଦାୟିତ୍ୱରେ ଥିବା ହିନ୍ଦୁ ସଂଗଠନ ଓ କାର୍ଯ୍ୟକର୍ତ୍ତା ଖୁବ୍ ପ୍ରଶଂସା କରିଥିଲେ। କେନ୍ଦୁଝର ଜଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।